Get ready with me. ଆଜି ହେଉଛି ସରସ୍ୱତୀ ପୂଜା, ସେଥିପାଇଁ ଏତେ ସଜେଇ ହେଉଛି। ଫାଷ୍ଟ ଭାବିଲି ମ୍ୟୁଜିକ୍ ଦେବି, ପରେ ଭାବିଲି ପୂର୍ବଥର ଗୋଟେ ଗେଟ୍ ରେଡି ୱିଥ୍ ମିରେ ମ୍ୟୁଜିକ୍ ଦେଲି ଯେ ଭ୍ୟୁଜ୍ ହିଁ ଗଲାନି। ପୂଜାରୁ ମନେ ପଡ଼ିଲା ମୋର ଗୋଟେ ମେମୋରି। ମୁଁ ସେତେବେଳେ ଷ୍ଟାଣ୍ଡାର୍ଡ 3ରେ ଥିଲି। ପାଦରେ ଗୋଟେ ଘା ହୋଇଥିଲା, ସେଥିପାଇଁ ସ୍ୟାଣ୍ଡେଲ ଭଲସେ ପିନ୍ଧି ବି ପାରୁନଥିଲି। ହେଲେ ଯେମିତି ସେମିତି କରିକି ସ୍ୟାଣ୍ଡେଲ ପିନ୍ଧିଲି ଆଉ ପୂଜା ସାରିକି ଘରକୁ ଆସିଗଲି। ଆଉ ଜାଣିଲି ଘରେ ପ୍ଲାନିଂ ହେଇଛି ମାଉସୀଙ୍କ ଘରକୁ ଯିବା ପାଇଁ। ରେଡି ହୋଇକି ସ୍ୟାଣ୍ଡେଲ ପିନ୍ଧିବାକୁ ଗଲି ଆଉ ପାଦରେ ହୋଇଥିଲା ଘା, ତେଣୁ ନେସ୍ପ୍ରିନ୍ ଲଗେଇଲି। ବାପା ଯେତେବେଳେ ମୋ ଘା ବିଷୟରେ ଜାଣିଲେ, ରାଗିଲେ ବହୁତ ଆଉ ମାଆକୁ ବି କଳି କଲେ, କାରଣ ସେ ବହୁତ ଓଭର କେୟାରିଂ ନା, ସେଥିପାଇଁ। ବାପା କହିଲେ, "ଚାଲ, ଇଞ୍ଜେକ୍ସନ ଲଗେଇବା।" ମୁଁ ମନା କଲି। ତେଣୁ କହିଲେ, "ଗୋଟେ ଲିକ୍ୱିଡ ଅଏଣ୍ଟମେଣ୍ଟଟେ ଲଗେଇଦେ।" ମୁଁ ମନା କଲି, କାରଣ ନେସ୍ପ୍ରିନ୍ ହେଉଛି ମୋର ଫେଭରେଟ୍ ଆଉ ଅଏଣ୍ଟମେଣ୍ଟ ଘାରେ ଲଗେଇଲେ ମୋତେ ଟିକେ ଜଳେ। ମୁଁ ବାସ୍ ମନା କରିଦେଲି ବୋଲି ବାପା ଯେତେ ଇଚ୍ଛା ପିଟି ପାରନ୍ତି। ବାପରେ ବାପ, ଆଜି ଯାଏ ବି ସେ ମାଡ଼କୁ ମୁଁ ବିଲକୁଲ ବି ଭୁଲି ପାରିବିନି, କାରଣ ମୋ ଗାଲ ବି ଫାଟି ଯାଇଥିଲା। ଆଉ ଏଇ ମୋର ମାଡ଼ ଦେଖିକି ମୋ ମା ବି ପ୍ଲାନ୍ କ୍ୟାନସଲ୍ କରିଦେଲା। ମାନୁଛି, ହାତ ଉଠେଇବାଟା ଠିକ୍ ନଥିଲା, ବଟ୍ ମୁଁ କେମିତି ଜଲ୍ଦି ଠିକ୍ ହୁଏ, ସେଇଟା ସେ ଚାହୁଁଥିଲେ ଆଉ ମୁଁ ଚାହୁଁଥିଲି କି ଯେ ଏମିତି କମ୍ ପେନ୍ ସହିପାରିବି। ସବସ୍କ୍ରାଇବର ମୋର। ଜୟ ଜଗନ୍ନାଥ।